हेलो फ्रेंड्स शुभ सकाल शिक्षा दुनियाँ युट्युब च्यानेक आपण को बहुत बहुत स्वागत चलित बर्ष एवं जुक्त दुई परीक्षा दबाई छात्र छ बड सूचना परीक्षा एक्सपेक्टेड केसपेक्टेड मन्थ आपण् यही भिडियो माध्यमले किन् न्यूज पेपर पब्लिकेसन हुन्छ आपण म को शेष पर्न्त सहित को सेयर गरे देख्नु अफलाइन अफलैन मैट्रिक औ जुक्त दुई परीक्षा आपू सूचना सूचनादु माध्यमिक शिक्षा परिषद द्वारा परिचालित दशम मैट्रिक परीक्षा ओ माध्यमिक शिक्षा परिषद द्वारा परिचालित जुक्त दुई श्रेणीर परीक्षा विलंब र परीक्षा विलम्ब मार्च फेब्ररी आरंभ मासहरू उक्त दुई परीक्षा एप्रिल कम्बा मे मासे गणशिक्षा विभाग पक्षहरू योजना प्रस्तुत हुन्छ जति सबै ठिक ठाक चाले ते पूर्व वर्ष गुडिक परि एथर वि अफलाइन उभय बोर्ड परीक्षा छात्र गरोप प्रस्तुत रुहन् तब तिन चार मास धरि क्लास रुम पाठपढाइ माट्रिक औ जुक्त दुई परीक्षा गणशिक्षा मंत्री समीर रंजन दास कि म्याट्रिक जुक्त दुई परीक्षा जौँ प्रक्रिय हो बहु छात्र छछत्री द्वन्दै संक्रमण रहे ଲାଗି ରହିଥିବାରୁ ଉକ୍ତ ଦୁଇ ବୋର୍ଡ଼ ପରୀକ୍ଷା ଅନ୍ଲାଇନ୍ରେ ହେବ ନେଇ ଚର୍ଚ୍ଚା ଜୋର ଧରିଛି ତେବେ ଏଠାରେ ସ୍ପଷ୍ଟ କରିଦେବାକୁ ଚାହୁଁଛୁ ଯେ କେନ୍ଦ୍ରୀୟ ବୋର୍ଡ଼ ସିବିଏସ୍ଇ ଦ୍ଵାରା ପରିଚାଳିତ ପରୀକ୍ଷାଗୁଡ଼ିକ ଏଥର ବି ଅଫଲାଇନରେ ହେବ ଏ ନେଇ ସିବିଏସ୍ଇ ପକ୍ଷରୁ ପ୍ରସ୍ତୁତ ଆରମ୍ଭ ହୋଇଛି ତେଣୁ ଆମେ ବି ଅଫ୍ଲାଇନରେ ପରୀକ୍ଷା କରିବାକୁ ପ୍ରସ୍ତୁତ ହେଉଛୁ ତେବେ ପରୀକ୍ଷା ହେବ से कीछी भी नहीं। कोरोना संक्रमण को दृष्टि रकि राज्य सरकार जहाँ निर्देशी पदक्षेप निया परीक्षा परीक्षाको पूर्व तिन मास धरि को क्लासरूम रुम पाठपढाहे दशम श्रेणी छात्र श्रेणीले छि युट्युब पाठ्यक्रम उपलब्ध गरालैन छात्र छ सुविधा उपलब्ध हुन्छ शिक्षक शिक्षी दिनराति एक करी ଯେତେ ଦୂର ସମ୍ଭବ ପିଲାମାନଙ୍କୁ ପଢ଼ାଉଛନ୍ତି ତେଣୁ ଛାତ୍ରଛାତ୍ରୀ ପାଠପଢ଼ା ଉପରେ ମନୋନିବେଶ କରିବାକୁ ଏବଂ ପରୀକ୍ଷା ଲାଗି ପ୍ରସ୍ତୁତ ରୁହନ୍ତୁ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ବିଦ୍ୟାଳୟ ଖୋଲିବା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ ଆରମ୍ଭ ହୋଇଛି ବିଭିନ୍ନ ସ୍ତରରେ ଘନ ଘନ ବୈଠକ ହେବା ପରେ ଡିସେମ୍ବର ମାସରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ସ୍କୁଲ ଖୋଲିବା ବହୁତ ସମ୍ଭାବନା ସୃଷ୍ଟି ହୋଇଛି ସ୍ୱତନ୍ତ୍ର ରିଲିଫ୍ କମିଶନ୍ ଏସ୍ଆର୍ସିଙ୍କ ପକ୍ଷରୁ ଡିସେମ୍ବର ମାସରେ ଆସିଥିବା ଗାଇଡ଼ଲାଇନ୍କୁ ଆଧାର କରି ଗଣଶିକ୍ଷା ବିଭାଗ ଏଭଳି ଯୋଜନା କରିଛି କିନ୍ତୁ କେବେ ଖୋଲିବ ତାହା ସ୍ଥିର ହୋଇନାହିଁ ତେବେ କରୋନା ସଂକ୍ରମଣ ରାଜ୍ୟରେ ତଳମୁହାଁ ରହିଛି ପ୍ରତିଦିନ ପାଞ୍ଚଶରୁ କମ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏହାକୁ ଆଧାର କରି ପର୍ଯ୍ୟାୟକ୍ରମେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବା ନେଇ ମତ ପ୍ରକାଶ ପାଇଛି ଏଥିସହ ଉକ୍ତ ଏଥିସହ ଉକ୍ତ ଦୁଇ ବୋର୍ଡ଼ ପରୀକ୍ଷା ଲାଗି ଜାନୁଆରୀରେ ଫର୍ମ ପୂରଣ ସମ୍ଭାବନା କରାଯିବ ଆରମ୍ଭ କରାଯିବ ଫଳରେ ପିଲାଙ୍କୁ ଚାରି ମାସ ପାଠପଢ଼ା ହେବ ଏହି ଏପ୍ରିଲ ପରୀକ୍ଷା କରାଯିବ ଦେଖନ୍ତୁ ଏପ୍ରିଲ ଏବଂ ମେ'ରେ ପରୀକ୍ଷା କରାଯିବ ତେଣୁ ଛାତ୍ରଛାତ୍ରୀମାନେ କମେଣ୍ଟ କରୁଥିଲେ କେବେ ଫର୍ମ ଫିଲ୍ଅପ୍ ହେବ ଆପଣମାନଙ୍କୁ ଆଗରୁ ଆମେ ସୂଚନା ଦେଇଛୁ ଜାନୁଆରୀ ମାସରେ ଜାନୁଆରୀ ମାସରେ ପ୍ଲସ୍ ଟୁ ପିଲାଙ୍କର ଫର୍ମ ଫିଲ୍ଅପ୍ କରାଯିବ ଏବଂ ଏପ୍ରିଲ ଏବଂ ମେ ମାସରେ ଉଭୟ ମାଟ୍ରିକ୍ ଏବଂ ପ୍ଲସ୍ ଟୁ ପରୀକ୍ଷା କରାଯିବ ଇ ହେଉଛି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ତେଣୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ କରିବି ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିପାରିବ ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବନ୍ଦେ ଉତ୍କଳ ଜନନୀ